ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ଟ୍ରେନିଂ ଓରିଏଣ୍ଟେସନ୍ କ୍ୟାମ୍ପ ହୁଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରନ୍ତି କିମ୍ବା ମାନ୍ୟବର ବାଚସ୍ପତି କରନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବାଚସ୍ପତି ତାକୁ ଉଦ୍ଘାଟନ କଲେ ନାହିଁ, ସେଥିରେ ଓଡ଼ିଆ ଜାତିର ଅସ୍ମିତା କଥା ସେମାନେ କହିଛନ୍ତି। ଆମେ ମଧ୍ୟ ସେଥିରେ ଏକମତ ଯେ ଓଡ଼ିଆ ଜାତିର ଅସ୍ମିତା ଏଠି କ୍ଷୁଣ୍ଣ ହେଇଛି। ତେଣୁକରି ଗୋଟେ ଯେଉଁ ପରମ୍ପରା ଥିଲା, ସେ ପରମ୍ପରା ଭଙ୍ଗା ଯାଇଥିବାରୁ ଆମେ ସେଠିକି ଗଲୁ ନାହୁଁ। ଆମେ ବିଜୁ ଜନତା ଦଳ ତରଫରୁ ବିଧାୟକମାନଙ୍କର ଟ୍ରେନିଂ କ୍ୟାମ୍ପ ବା ଓରିଏଣ୍ଟେସନ୍ କ୍ୟାମ୍ପ ଆସନ୍ତାକାଲି ଏହି ଶଙ୍ଖ ଭବନରେ ଆୟୋଜିତ ହେବାକୁ ଯାଉଛି, ଯାହାକୁ ମାନ୍ୟବର ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଗୋଟେ ଇନାଗୁରାଲ୍ ସେସନ୍ ହେବ। ସେଇଟା ସରିଲା ପରେ ଜଣେ ବିଧାୟକ ଭାବରେ କେମିତି କାର୍ଯ୍ୟନିର୍ବାହ କରିବେ, ସେଇଥିପାଇଁ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇ ଟ୍ରେନିଂ କ୍ୟାମ୍ପ ବା ଓରିଏଣ୍ଟେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ଯେମିତି ଟପିକ୍ ଅଛି how to be an effective member legislator, ସେଇ ଉପରେ ମଧ୍ୟ ଟ୍ରେନିଂ ଦିଆଯିବ। ତାପରେ ଆମର ଅଛି ଯେଉଁ ପ୍ରିଭିଲେଜ୍ ଅଛି, ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଅଛି, ତାପରେ ମଧ୍ୟ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ 8 ଥର ବିଧାୟକ ହେଇଛନ୍ତି, ସିଏ ଟ୍ରେନିଂ ଦେବେ। ତାପରେ participation on assembly questions, zero hour, special mention, submission, ଏ ଉପରେ ଜଣେ ସିନିୟର ବିଧାୟକ ଗଣେଶ୍ୱର ବେହେରା ଟ୍ରେନିଂ ଦେବେ ଏବଂ ମ୍ୟାଟର୍ସ ଅଫ୍ ପବ୍ଲିକ୍ ଇମ୍ପୋର୍ଟାନ୍ସ, ତା ଉପରେ ଆମର ସନ୍ତୃପ୍ତ ମିଶ୍ର ମଧ୍ୟ କିଛି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ଭାଗ ନେବେ। ଆମର legislative process in Odisha Legislative Assembly, Shiva Prasad Patnaik, ଯିଏ ex Director Research, Odisha Legislative Assembly, ସେ ମଧ୍ୟ ଗୋଟେ କ୍ଲାସ୍ ନେବେ। Efficacy of committee system, house committee, standing committee ଯେଉଁ ସବୁ ଅଛି, ସେଥିରେ ବିଧାୟକମାନଙ୍କର ଭୂମିକା କ'ଣ, ସେ ସମ୍ପର୍କରେ ବିକ୍ରମ କେଶରୀ ଆରୁଖ, ଯିଏକି ଛଅ ଛଅ ଥର ବିଧାୟକ, ସେ ମଧ୍ୟ ଏ ଟ୍ରେନିଂ କାର୍ଯ୍ୟକ୍ରମରେ ଭାଗ ନେଇ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରିବେ। ଏବଂ effective relationship of members with media and social media, ତା ଉପରେ ମଧ୍ୟ ଆମର ଅତନୁ ସବ୍ୟସାଚୀ, ଅଶୋକ ପଣ୍ଡା, ସଞ୍ଜୟ ଦାସବର୍ମା, ପ୍ରତାପ କେଶରୀ ଦେବ, ଏମିତି ଅନେକ ବରିଷ୍ଠ ବିଧାୟକମାନେ ତାକୁ କରିବେ। ଏବଂ ଆମର ବଜେଟାରୀ ପ୍ରୋସିଜିଅର ଆସେମ୍ବଲିରେ କେମିତି ହୁଏ, members participation in budget and demand discussion, ତାପରେ ପ୍ରତାପ କେଶରୀ ଦେବ, ଯିଏ ସିନିୟର ବିଧାୟକ ପାଞ୍ଚ ପାଞ୍ଚ ଥର, ସିଏ ମଧ୍ୟ ଏହା ଉପରେ କହିବେ। ଏବଂ କଲିଂ ଆଟେନସନ୍ ଆଉ ଆଡ଼ଜର୍ନମେଣ୍ଟ ମୋସନ୍ ଆମର ଯେଉଁ ଆସୁଛି, ତାପରେ କଳିକେଶ ନାରାୟଣ ସିଂଦେଓ ମଧ୍ୟ କହିବେ। ଏବଂ practices in Odisha legislation regarding resolution and other practices ବିଷୟରେ ଜଣେ ଅତି ବରିଷ୍ଠ ନେତା ତଥା ବହୁବାର ବିଧାୟକ ହେଇଥିବା ପ୍ରଫୁଲ୍ଲ ସାମଲ ମଧ୍ୟ ଏହା ଉପରେ କିଛି କହିବେ। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଶ୍ରୀ ପ୍ରଦୀପ ଅମାତ, ଶ୍ରୀମତୀ ପ୍ରମିଳା ମଲ୍ଲିକ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବ୍ୟୋମକେଶ ରାୟ, ସୁଶାନ୍ତ ରାଉତ, ଦେବୀରଞ୍ଜନ ତ୍ରିପାଠୀ, ମନୋହର ରନ୍ଧାନୀ, ଧ୍ରୁବ ସାହୁ ଏବଂ ଅନ୍ୟମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ। ଏବଂ ତା ସାଥିରେ ଆମର ଦେବୀ ପ୍ରସାଦ ମିଶ୍ର, ଯିଏକି କୋଅର୍ଡ଼ିନେସନ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଏହାକୁ ପରିଚାଳନା କରିବେ। ତେଣୁ ଏଇଭଳି ଭାବରେ ଗୋଟେ ବିସ୍ତୃତ କାର୍ଯ୍ୟକ୍ରମ ଆମେ ହାତକୁ ନିଆଯାଇଛି ଏବଂ ଆସନ୍ତାକାଲି 10ଟା ବେଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପୁରା ଦି ହୋଲ୍ ଡେ ଆମର ଏଇ ଓରିଏଣ୍ଟେସନ୍ ବା ଟ୍ରେନିଂ କ୍ୟାମ୍ପ ଚାଲିବ। ଶୁଣନ୍ତୁ, ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ କଥା ଉଠେଇଥିଲେ ଓ ଆମ ଦଳର ସେଇଟା ମଧ୍ୟ ଷ୍ଟାଣ୍ଡ ଯେ ଓଡ଼ିଶା ବିଧାନସଭାର ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ଟ୍ରେନିଂ ଓରିଏଣ୍ଟେସନ୍ କ୍ୟାମ୍ପ ହୁଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରନ୍ତି କିମ୍ବା ମାନ୍ୟବର ବାଚସ୍ପତି କରନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବାଚସ୍ପତି ତାକୁ ଉଦ୍ଘାଟନ କଲେ ନାହିଁ, ସେଥିରେ ଓଡ଼ିଆ ଜାତିର ଅସ୍ମିତା କଥା ସେମାନେ କହିଛନ୍ତି। ଆମେ ମଧ୍ୟ ସେଥିରେ ଏକମତ ଯେ ଓଡ଼ିଆ ଜାତିର ଅସ୍ମିତା ଏଠି କ୍ଷୁଣ୍ଣ ହେଇଛି। ତେଣୁକରି ଗୋଟେ ଯେଉଁ ପରମ୍ପରା ଥିଲା, ସେ ପରମ୍ପରା ଭଙ୍ଗା ଯାଇଥିବାରୁ ଆମେ ସେଠିକି ଗଲୁ ନାହୁଁ। କିନ୍ତୁ ଯେହେତୁ ନିର୍ବାଚିତ ହେଇକି ଆସିଛନ୍ତି ପ୍ରତିନିଧିମାନେ, ସେମାନଙ୍କର ଦାୟିତ୍ୱ ନିଭାଇବା ଜରୁରୀ ଅଛି, ଉଚିତ ବି ଅଛି। ସେଇଥିପାଇଁ ଆମେ ଯେଉଁମାନେ ବରିଷ୍ଠ ବିଧାୟକ, ଯେଉଁମାନଙ୍କର ଏଇ ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରୋସିଡ଼ିଂସ୍ ସମ୍ପର୍କରେ ଗଭୀର ଜ୍ଞାନ ଅଛି, ସେଇମାନଙ୍କୁ ନେଇ ଆମେ ଟ୍ରେନିଂ କ୍ୟାମ୍ପ କରୁଛୁ।